ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ବଜାରରେ ଅଗ୍ନିକାଣ୍ଡ। ଗତ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ଗୋଟିଏ ଦୋକାନ ଗୃହ ସମେତ ଅନ୍ୟ ଦୁଇ ବଖରା ପୋଡ଼ି ହୋଇଯାଇଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କିଛି ଅସାମାଜିକ ଯୁବକ ଗତ ରବିବାର ସନ୍ଧ୍ୟାରେ କିଛି ଦୋକାନୀଙ୍କୁ ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ବେଳେ କିଛି ବ୍ୟକ୍ତି ଆସି ବୁଝାସୁଝା କରିଥିଲେ। ତେବେ ସେମାନେ ଦୋକାନୀର ଅବସ୍ଥା ଖରାପ କରିଦେବୁ ବୋଲି ଧମକ ଦେଇ ଚାଲିଯାଇଥିଲେ। ବଜାରରେ ଥିବା ଚା ଦୋକାନୀ ବୁଲାକି ସାହୁ ଦୋକାନ ବନ୍ଦ କରି ଯିବା ପରେ ଠିକ୍ ରାତି 11:30 ସମୟରେ ସ୍ଥାନୀୟ ଲୋକେ ବୁଲାକିକୁ ଖବର ଦେଇଥିଲେ ଯେ ତାଙ୍କ ଦୋକାନରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଉକ୍ତ ଦୋକାନରେ ଥିବା ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ଛାରଖାର ହୋଇଯାଇଛି। ତେବେ ଅସାମାଜିକ ଯୁବକମାନେ ଧମକ ଦେଇଥିବାକୁ ନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ମହକ ଟିଭି। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ, ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ, ୟୁଟ୍ୟୁବ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ କରନ୍ତୁ ମହକ ଟିଭି ଆପ୍‌କୁ ଗୁଗଲ ପ୍ଲେ ଷ୍ଟୋରରେ।